ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସୋୟାବିନ୍ ତରକାରୀ ବିନା ପିଆଜ ରସୁଣରେ। ଚାଲନ୍ତୁ, ସେଥିପାଇଁ ଆମେ ସୋୟାବିନ୍ ତରକାରୀର ପ୍ରିପାରେସନ୍ କରିବା। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଟିକେ ଗରମ ହେଇଯିବା ପରେ ଆମେ ସେଥିରେ ସୋୟାବିନ୍ ଆଡ଼୍ କରିଦେବା। ମୁଁ ଏଠି ଛୋଟ ଛୋଟ ସୋୟାବିନ୍ ନେଇଛି। ସୋୟାବିନ୍ ଏଠି ପାଣି ଟିକେ ଫୁଟିଲା ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ସୋୟାବିନ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଫୁଟିବା ଆରମ୍ଭ ହେଇଯାଇଛି। ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଏବଂ ତା ପାଇଁ ଆଳୁ କାଟିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଥିରେ ଆଳୁଟିକୁ କାଟି ତାକୁ ଧୋଇ ଭଲ ଭାବେ ଧୋଇ ଦେଇଛି। ଆଳୁଟିକୁ ମୁଁ ଛୋଟ ଛୋଟ କରି କାଟିଛି, କାରଣ ସୋୟାବିନ୍ ବି ଛୋଟ ଛୋଟ, ତ ଆଳୁକୁ ଛୋଟ ଛୋଟ କାଟିଲେ ହିଁ ତରକାରୀଟି ଭଲ ଲାଗେ। କଢ଼େଇକି ମୁଁ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଟିକେ ଗରମ ହେବା ପରେ ସେଥିରେ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଇଯିବା ପରେ ଏଥିରେ ଆଳୁକୁ ଆଡ଼୍ କରି ଆଳୁକୁ ଭଲ ଭାବେ ଫ୍ରାଏ କରିନେବା। ତେଲଟି ଗରମ ହେଇଯାଇଛି, ଆମେ ଏଥିରେ ଆଳୁକୁ ଆଡ଼୍ କରିବା। ଆଳୁରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ଆଡ଼୍ କରି ଆଳୁକୁ ଭଲ ଭାବେ ଫ୍ରାଏ କରିନେବା। ଆଳୁଟିକୁ ଲାଲ ହେବା ଯାଏଁ ଫ୍ରାଏ କରିବେ। ଫ୍ରାଏ ହେଇଯିବା ପରେ ଆମେ ଏହାକୁ ଏକ ବାଉଲରେ ବାହାର କରିଦେବା। ଆଳୁଟି ଫ୍ରାଏ ହେବା ଭିତରେ ଆମେ ଏଠି ସୋୟାବିନ୍ର ଯେଉଁ ପାଣି ଥିଲା, ସେ ପାଣିକୁ ଆମେ ବାହାର କରିକି ଅଲଗା କରିନେବା, ଯାହାଫଳରେ କି ସୋୟାବିନ୍ଟି ଜଲ୍ଦି ଥଣ୍ଡା ହୋଇଯିବ। କିନ୍ତୁ ଆଳୁ ଏପଟେ ଲାଲ ହେଇଯାଇଛି। ଏବେ ଆମେ ଆଳୁକୁ ଏକ ବାଉଲରେ ବାହାର କରିନେବା। ଆଳୁକୁ ବାହାର କରିନେଇଛି ଏବଂ ସୋୟାବିନ୍କୁ ଦେଖନ୍ତୁ, ଆମେ ଏକ୍ସଟ୍ରା ଯେଉଁ ପାଣି ଥାଏ ତାକୁ ଭଲ ଭାବେ ସ୍କୁଇଜ୍ କରି ବାହାର କରିନେବା ଏବଂ ସୋୟାବିନ୍କୁ ଅଲଗା କରିଦେବା। ତାପରେ ଆମେ ସୋୟାବିନ୍କୁ ଫ୍ରାଏ କରିବା। ମୁଁ ଏଠାରେ ସମସ୍ତ ପାଣିକୁ ସ୍କୁଇଜ୍ କରି ବାହାର କରିନେଇଛି। ଏବେ ଆମେ କଢ଼େଇରେ ସୋୟାବିନ୍କୁ ପକାଇ ଭଲ ଭାବେ ଫ୍ରାଏ କରିବା। ସୋୟାବିନ୍ରେ ଟିକେ ଆମେ ହଳଦୀ ଗୁଣ୍ଡ ଏବଂ ଟିକେ ଲୁଣ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇ ସୋୟାବିନ୍ଟିକୁ ଫ୍ରାଏ କରିବା, ଯାହାଫଳରେ ସୋୟାବିନ୍ ଟିକେ ଟେଷ୍ଟ ଲାଗିବ ଏବଂ ସୋୟାବିନ୍ ଟେଷ୍ଟଲେସ୍ ହେଇକି ତା ଦେହରେ ମସଲା ଆଡ଼୍ କଲେ ସୋୟାବିନ୍ଟି ଟେଷ୍ଟି ଲାଗେ। ଅଳ୍ପ ଲଙ୍କା ଗୁଣ୍ଡ ଦେବେ, ଅଧିକା ଦେବେ ନାହିଁ। ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛେ। ଭଲ ଭାବେ ସୋୟାବିନ୍କୁ ଫ୍ରାଏ କରିନେବା ଲାଲ ହେବା ଯାଏ। ଚାଲନ୍ତୁ, ସୋୟାବିନ୍ ଫ୍ରାଏ ହଉ ହଉ ଆମେ ଏପଟରେ ମସଲା ରେଡ଼ି କରିବା। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ତ ମସଲାରେ ଆମେ କେବଳ ଅଦା, ଜିରା ଏବଂ ଗୋଟେ ଶୁଖିଲା ଲଙ୍କା ଦେଇ ଏହାକୁ ପେଷ୍ଟ ବନେଇବା। ମୋ ଘରେ କୁନି ଝିଅ ଅଛି, ତ ମୁଁ ଅଧିକା ଲଙ୍କା ଦେଉନି। ଆପଣ ଆପଣଙ୍କ ହିସାବରେ ଲଙ୍କା ଆଡ଼୍ କରିପାରିବେ। ଆମ ମସଲାଟା ଏପଟେ ରେଡ଼ି ହେଇଯାଇଛି ଏବଂ ଆମ ସୋୟାବିନ୍ଟିକୁ ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଯାଉଛି। ଏବେ ଆମେ ତରକାରୀ ସୋୟାବିନ୍ଟିକୁ ମୁଁ ବାହାର କରିନେଇଛି। ଏବେ ଆମେ କଢ଼େଇରେ କିଛି ତେଲ ଆଡ଼୍ କରିବା। ଟିକେ ଗରମ ହେଇଯିବା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ତେଜପତ୍ର, ଅଳେଇଚ, ଗୋଟେ ଡାଲଚିନି, କିଛି ଧଣିଆ ଆଉ କିଛି ଗୋଲମରିଚ। ଟିକେ ଫ୍ରାଏ ହେଇଯିବା ପରେ ତାପରେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିବା ମାତ୍ରେ ଆମେ ସେଥିରେ ଲୁଣ ଆଡ଼୍ କରିଦେବା, ଯାହାଫଳରେ ଟମାଟୋ ଜଲ୍ଦି ନରମ ହେଇଯିବ। ଲୁଣଟି ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ସୋୟାବିନ୍, ଆଳୁ ଆମେ ସବୁଥିରେ ଲୁଣ ପକାଉଛନ୍ତି। ସେଇ ହିସାବରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଟମାଟୋଟା ଟିକେ ହେଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ଆଡ଼୍ କରିଦେବା। ମସଲାଟିରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ କଷି ନେବା। ମସଲାଟି କଷି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଶୁଖିଲା ଗୁଣ୍ଡ ମସଲା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ଏ ଶୁଖିଲା ଗୁଣ୍ଡ ମସଲାକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ ମସଲାଟାକୁ ଆଉ ଟିକେ ଭଲ ଭାବେ କଷି ନେବା। ମସଲାଟି କଷି ହୋଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ଏବଂ ଆଳୁ ଆଡ଼୍ କରିଦେବା। ସୋୟାବିନ୍ ଏବଂ ଆଳୁକୁ ଆମେ ମସଲା ସହିତ ଭଲ ଭାବେ ଟିକେ କଷି ନେବା। କଷି ହେଇଯାଇଛି, ଦେଖନ୍ତୁ ଏଠି ଆମର ଆଳୁ ଏବଂ ସୋୟାବିନ୍। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଆମେ ଏହାକୁ କଭର୍ କରିକି ଛାଡ଼ିଦେବା ପାଣିଟି ଫୁଟିବା ପାଇଁ। ଏହି ସମୟରେ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ପାଣିଟି ଏଠି ଫୁଟିବା ଷ୍ଟାର୍ଟ ହୋଇଛି। ଏବେ ଆମେ ଆଉ ଥରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରି କଭର୍ କରି ଛାଡ଼ିଦେବା 5ରୁ 10 ପର୍ଯ୍ୟନ୍ତ। କଭର୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହୋଇଯାଇଛି। ଆମର ତରକାରୀଟି ଏଠି ରେଡ଼ି ହୋଇଯାଇଛି ଏବଂ ଆଳୁଟି ମଧ୍ୟ ସିଝି ଯାଇଛି ଭଲ ଭାବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ବହୁତ ଟେଷ୍ଟି ଟେଷ୍ଟି ରେସିପି ଆପଣଙ୍କ ପାଇଁ ନେଇକି ଆସୁଛି। Thank you so much, do subscribe. ରହୁଛି, ଜୟ ଜଗନ୍ନାଥ।